ଏବେ ନବୀନ କି ଜେଲ୍ ପୁରା କାମ ଆମର, ଆମେ ନବୀନ କି ଜୀବତ ସାର୍ ଥରେ ଜେଲ୍ ପୁରେଇବୁ ଭାଇ, ଥରେ ଜେଲ୍ ଯା, ସେଠି ଘରେ ବସି ଚକ୍ରାନ୍ତ କରି ହଜାର ଜେଲ୍ ପଠାଉଥିଲୁ, ତୁ ପଚିଶ ଅଛି କାମ କର, ଥରେ ଜେଲ୍ ଝାରପଡ଼ା ବୁଲି ଆସ ନବୀନକୁ, ନବୀନ ଗୋଟେ ଏତଲା ଦେଇଥିଲୁ, ଏବେ କ୍ୟାପିଟାଲ ଥାନାରେ ଧ୍ୟାନ ନଦେଇ ନବୀନକୁ ସିଧା ଗିରଫ କର। ପରେ ଏଇଟା ବିଜେପିରେ ନ୍ୟୁ କମର, ତାଙ୍କର ଯେ ଗ୍ଲାମର ବଢ଼ିଗଲା, ସରକାର ବିରୁଦ୍ଧରେ କହିଲେ ସେ ତାହା ଖାଇଲେ, ଯଦି ମୁଁ ତୁମ ସାଙ୍ଗେ ଲଢ଼ିବାକୁ ତାହା ଖାଇବି, ସେ ବ୍ୟବସ୍ଥା ସରକାର ନା। ଆଉ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦଳରେ ଅବିସମ୍ବାଦ ନେତା, ସିଏ ସେଣ୍ଟର ପଏଣ୍ଟ, ସେ ପାର୍ଟିଟାକୁ ଫର୍ମେଟ୍ କରିଛନ୍ତି, ସେ ପାର୍ଟି ଗ୍ରୋ କରିଛନ୍ତି, ସେ କ୍ଷମତା ସେ ନହେଲେ ତାଙ୍କ ସାଙ୍ଗେ ଯିଏ ଲଢ଼ିବେ ସେ ତାଙ୍କ କୋଣ୍ଠ ସାକରେ ଉଦ୍ୟମ କରିବେ, ଏଇଟା ପ୍ରକ୍ରିୟା ହୋଇଥାଇପାରେ, ଏଇଟା ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଅପରାଜିତାଙ୍କ ପାଖରେ ବିଧାୟକ ସାଂସଦ ଯେଉଁ କହୁଛ ଏଇଟା ଗାଲୁଗୁଜବ, ଯେହେତୁ ବିଜେପି ଦଳ ଅପରେସନ୍ ଲୋଟସ୍ ମାଧ୍ୟମରେ ବିଜେଡ଼ିକି ଖର୍ଜି ବିକ୍ରି କରୁଛି, ଦିନ ଦୁଇପହରେ ତାଙ୍କ ଯୋଡ଼େ ଏମ୍ପି ନେଇଗଲା, କାଳେ ବିଜେଡ଼ିଟା କାଲସ ହେଇଯିବ, ଲୋକ ଡରିଯିବେ, ବିଜେଡ଼ି ଭାଙ୍ଗି ଯାଉଛି, ବିଜେପି ବିଜେଡ଼ିକି କିଣିଦେବ, ସେଇ ହାୱାରେ ବିଭିନ୍ନ ଗଣମାଧ୍ୟମରେ ବିଶେଷ କରି ବିଜେଡ଼ି ଗଣମାଧ୍ୟମରେ ପ୍ରଚାର କଲା ଅପରାଜିତା କେମିତି। ଆଜ୍ଞା, ବିଜେଡ଼ି ବାଲାଙ୍କ ପାଞ୍ଜି ସେ ନେଇକି ରଖିଛନ୍ତି। ଆଜ୍ଞା, ସେ ଜେଲ୍ ଯିବେ ନାହିଁ, ଆମେ ପରା ନବୀନ ଗାଁରେ ଏତଲା ଦେଇଛୁ, ପଚାଶ ଲୋକ ଧାରଣା ଦେବୁ ନବୀନ ଜେଲ୍ ପଠା, କିଏ ସରକାର କ'ଣ ପଠେଇବେ? ଆପଣଙ୍କ ଧାରଣା ହେଉଛି ସାଧାରଣ ଜୟଲଳିତ କିଏ ଜେଲ୍ ପଠେଇଥିଲେ? ସୁବ୍ରମଣ୍ୟମ ପଠେଇଥିଲେ, ସରକାର ପଠାନ୍ତି ଜଣେ ସାଧାରଣ ଆକ୍ଟିଭିଷ୍ଟ, ସାଧାରଣ ଓକିଲ ଚାହିଁଲେ ମଧ୍ୟ ଜଣଙ୍କୁ ବିଭିନ୍ନ ଦଫାରେ ଜେଲ୍ ପଠେଇବ, ସବୁ କାହିଁ ଭାବେ ବିଜେପି କରିବ? ଆମେ ନବୀନଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନା ଏତଲା ଦେଇଥିଲୁ, ଏବେ ପଚାରିବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲା, କହୁଥିଲେ ଗଭର୍ଣ୍ଣର ପରମିଶନ ଦରକାର, ଏବେ ନବୀନ କି ଜେଲ୍ ପୁରା କାମ ଆମର, ଆମେ ନବୀନ କି ଜୀବତ ସାର୍ ଥରେ ଜେଲ୍ ପୁରେଇବୁ ଭାଇ, ଥରେ ଜେଲ୍ ଯା, ସେଠି ଘରେ ବସି ଚକ୍ରାନ୍ତ କରି ହଜାର ଜେଲ୍ ପଠାଉଥିଲୁ, ତୁ ପଚିଶ ଅଛି କାମ କର, ଥରେ ଜେଲ୍ ଝାରପଡ଼ା ବୁଲି ଆସ ନବୀନକୁ, ନବୀନ ବିରୁଦ୍ଧରେ ଏତଲା ଦେଇଥିଲୁ, ଏବେ କ୍ୟାପିଟାଲ ଥାନାରେ ଧ୍ୟାନ ଦେଇ ନବୀନକୁ ସିଧା ଗିରଫ କର। କ'ଣ ପାଖରେ ବସା ହେଇଥିବା ରାଜନୀତି ଶୁଣ, ଆଡ଼ଜଷ୍ଟମେଣ୍ଟ ବୁଝାମଣା ହୁଏ, ରଥ ତକ ଚଢ଼ିଯାଏ, ଯେଉଁ କ୍ୟାମ୍ପ ୱାର୍ ହୁଏ, ଯେଉଁ କ୍ୟାମ୍ପ ୱାର୍ ହଉ ଯାହା କ୍ୟାମ୍ପ ବାହାରିବ, ଅପରାଜିତା ଗୋଟେ ସମୟରେ ନିର୍ବାଚନ ପୂର୍ବରୁ ଭାବୁଥିଲେ ମୋ ତାକଟା ବଢ଼ିଛି, ସେମାନେ ଧର୍ମେନ୍ଦ୍ରକୁ କଣ୍ଠେସା କରୁଥିଲେ, ପୁଣି ଧର୍ମେନ୍ଦ୍ର ପାୱାରଫୁଲ୍ ହେଇଗଲେ, ତ ଧର୍ମେନ୍ଦ୍ର ପାୱାରଫୁଲ୍ ହେବେ ଅପରାଜିତା କ୍ୟାମ୍ପଟା ମାଇନସ୍, ସ୍ୱାଭାବିକ ତ ବଡ଼ ଅଙ୍କ ଗଣିତ ଅଛି ତେରେ। ତମେ ସବୁ ରାଜନୀତି ଯେଉଁ ଚର୍ଚ୍ଚା ଯିଏ କରୁଛନ୍ତି, ବିଆସିଲି ଖେଳ ଚ୍ୟାନେଲ ଚର୍ଚ୍ଚା କଲେ ହେବନି, ଜଣେ ବିଜେପିରୁ ଯିବ ତା ସଭ୍ୟପଦ ଦେବ, ପୁଣି ଲଢ଼ିବ ଅପରାଜିତା, ପୁଣି ବିଜେଡ଼ିରୁ ଯାଇ ଜିତିପାରିବେ ଚାହିଁଲେ? ଯିଏ ପରି ବଢ଼ିଆ ହୁଅନ୍ତା ଭଲ ହିରୋ ହେଇଯିବ, ତାପରେ ସେ ବିଜେଡ଼ିକି ଯାଆନ୍ତୁ ଲଢ଼ନ୍ତୁ, ପୁଣି ପ୍ରକୃତରେ ବିଜେଡ଼ିରେ ଭାକାନ୍ସ ଅଛି, ଯାଇକି ନେତୃତ୍ୱ ନିଅନ୍ତୁ, ପାଣ୍ଡିଆନଟା କାଇଁ ନେତା ହେବ, ଅପରାଜିତା ନେତା ହେଲେ ଭଲ ଅସୁବିଧା କ'ଣ?